ଆଉ ଦୁଇ ମାସ ପରେ ହୋଇଥାନ୍ତା ନିର୍ବନ୍ଧ। ଝିଅ ଦେଖା ହୋଇଯାଇଥିଲା, ବାହାଘର ପାଇଁ କଥା ବି ଦିଆ ହୋଇଯାଇଥିଲା। ବାସ୍ ନିର୍ବନ୍ଧ ପରେ ବାହାଘର ବି ହୋଇଥାନ୍ତା, ନୂଆ ସାଥୀକୁ ନେଇ ଜୀବନ ଗଢ଼ିଥାନ୍ତେ ଡାକ୍ତର। ହେଲେ ସେସବୁ ସୁଖ କିନ୍ତୁ ଭାଗ୍ୟରେ ନଥିଲା। ନିର୍ବନ୍ଧର ଦୁଇ ମାସ ପୂର୍ବରୁ ଚାଲିଗଲା ଜୀବନ। ଗତକାଲି ବମିଖାଲ ରେଲୱେ ଓଭରବ୍ରିଜ୍ ତଳେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବ ଡାକ୍ତର ଅମିତ ବିଶୋଇଙ୍କ ଜୀବନ ଚାଲିଯାଇଛି। ଅମିତଙ୍କ ଘର ଗଞ୍ଜାମରେ ହୋଇଥିବା ବେଳେ ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟ କରୁଥିଲେ। ଆସନ୍ତା ଡିସେମ୍ବର 10 ତାରିଖରେ ତାଙ୍କର ନିର୍ବନ୍ଧ ହୋଇଥାନ୍ତା, ନୂଆ ଏକ ସଂସାର ଗଢ଼ିଥାନ୍ତେ। ଏଥିପାଇଁ ଦେଖା ହୋଇଥିବା ଝିଅ ସହ ଅନେକ କଥାବାର୍ତ୍ତା, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆ ହୋଇଯାଇଥିଲା। ସଂସାର ଗଢ଼ିବାର ଏକ ପ୍ରକାର ସ୍ୱପ୍ନ ବି ଦେଖିଥିଲେ, କିନ୍ତୁ ଗତକାଲିର କାଳରାତି ସବୁକିଛି ଚୁର୍ମାର କରିଦେଲା, ସବୁ ସ୍ୱପ୍ନ ଭାଙ୍ଗିଦେଲା, ସମସ୍ତଙ୍କ ଆଶା ଉଛାଡ଼ିଦେଲା। ଗତକାଲି କାର୍ରେ ସେ ରସୁଲଗଡ଼ ପଟୁ କଳ୍ପନା ଆଡ଼କୁ ଯାଉଥିବା ବେଳେ ବମିଖାଲ ବ୍ରିଜ୍ର ଡିଭାଇଡ୍ରେ ପିଟି ହୋଇଥିଲେ। କାର୍ଟି ଚୁର୍ମାର ହୋଇଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ, ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର। 92